ଅଡଚାଳିଶ ବର୍ଷ ପୂରଣ କରି 48 ବର୍ଷରେ ପାଦ ଥାପିଛି ଦୈନିକ ଓଡ଼ିଆ ଖବରକାଗଜ ଧରିତ୍ରୀ। ଏହି ଅବସରରେ ଧରିତ୍ରୀ ମୁଖ୍ୟ କାର୍ଯ୍ୟାଳୟରେ ଧରିତ୍ରୀର 48ତମ ଜନ୍ମଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଧରିତ୍ରୀର 48ତମ ଜନ୍ମଦିନ ବିଶେଷାଙ୍କ ସୂତାଖିଅରେ ବିଶ୍ୱ ଉନ୍ମୋଚିତ ହୋଇଯାଇଛି। ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ସମସ୍ତ ପାଠିକା ପାଠକଙ୍କୁ ଧନ୍ୟବାଦ ଦେବା ସହ ଖବର ଅତିରଞ୍ଜିତ ନ ହୋଇ କିଭଳି ସଠିକ୍ ଖବର ଲୋକମାନଙ୍କ ନିକଟରେ ପହଞ୍ଚିବ ସେ ଦିଗକୁ ଅତି ଗମ୍ଭୀରତାର ସହ ନେବାକୁ ଖବରଦାତା ଓ ସହଯୋଗୀଙ୍କୁ ପରାମର୍ଶ ଦେଇଛନ୍ତି। ବଡ଼ ସୌଭାଗ୍ୟର ବିଷୟ ଯେ ଆଜି ପର୍ଯ୍ୟନ୍ତ 48 ବର୍ଷ ବିନା ସାଲିସରେ ଯଦି କୌଣସି ନ୍ୟୁଜ୍ ପେପର୍ ବି ଅଛି ସେ ହେଉଛି ଧରିତ୍ରୀ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ କରୋନାକୁ ନେଇକିନା ବି କାଗଜ ବହୁତ ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ ହେଉଛି, କିନ୍ତୁ ତଥାପି ଧରିତ୍ରୀ ତାର ଆଭିମୁଖ୍ୟକୁ ସ୍ପଷ୍ଟ ରଖିଛି ଏବଂ ଧରିତ୍ରୀ ବିନା ସାଲିସରେ କାମ କରୁଛି। ଧରିତ୍ରୀ ମହାମାରୀ ସମୟରେ ତାର ନୂତନତା ବଜାୟ ରଖିଛି, ଆଗକୁ ବଜାୟ ରଖିବ। ଧରିତ୍ରୀ ଏକ ସ୍ୱତନ୍ତ୍ର, ଏଇଟା ଧରିତ୍ରୀ ଜନ୍ମଦିନ ନୁହେଁ, ମୁଁ ଅନୁଭବ କରେ ଏଇଟା ମୋର ନିଜର ଜନ୍ମଦିନ ବୋଲି, ଏବଂ ବହୁତ ଭଲ ଲାଗୁଛି କାରଣ ଏଇଟା ଆମେ ଜନ୍ମ ହେଇଥିଲୁ କିନ୍ତୁ ଆମେ ପ୍ରଫେସନ୍କୁ ନେଇକି ବଞ୍ଚୁଛୁ। ତେଣୁ ଏଇ ଯେଉଁ ପ୍ରଫେସନ୍ରେ ଗୋଟେ ରୋମାଞ୍ଚକର ସ୍ଥିତି ଅଛି, ଯେଉଁ ସାମ୍ବାଦିକ ପ୍ରତ୍ୟେକ ଦିନ ଗାଳି ଖାଉଛୁ ଏବଂ ଧନ୍ୟବାଦର ଏବେ ଆସୁଛି, ଏବଂ ସେଇ ଭିତରେ ଗୋଟେ ଆପଣଙ୍କର ଯେଉଁ ଆସୁଛି ମାନେ ଜନ୍ମଦିନ ପାଳନ ହେଉଛି, ସେ ଜନ୍ମଦିନରେ ଗୋଟେ ନିଜର ଯେତେ ଗୁଡ଼ାଏ ସବୁ ବର୍ଷ ସାରାର ଯାହା ଅବସାଦ ଅଛି, ଯେଉଁ ମାନେ ଦୁଃଖ ଇଏ ଅଛି, ସେଗୁଡ଼ାକୁ ସବୁ ହଟେଇ ଆଜି ଗୋଟେ ଖୁସି ମନେଇବାର ଦିନ। ତେଣୁ ଆଜି ସେଇ ଖୁସିଟା ଆମେ ଏଠି ମନାଉଛୁ, ଆଜି ଭଲ ଲାଗୁଛି। 1974 ନଭେମ୍ବର 24ରେ ପ୍ରତିଷ୍ଠା ହୋଇଥିଲା ଧରିତ୍ରୀ, ଯାହା 1974ରୁ ଏଯାବତ୍ ଧରିତ୍ରୀ ଦୀର୍ଘ 47 ବର୍ଷ ହେଲା ନିରନ୍ତର ଭାବେ ଖବର ପ୍ରକାଶ କରିଆସୁଛି। ଖବର ସମେତ ସାହିତ୍ୟ, ସଂସ୍କୃତି, ସାମାଜିକ ପ୍ରସଙ୍ଗକୁ ସର୍ବଦା ଗୁରୁତ୍ୱ ଦେଇଆସୁଛି ଧରିତ୍ରୀ। କାର୍ଯ୍ୟକ୍ରମରେ ସମ୍ପାଦକ ତଥାଗତ ଶତପଥୀଙ୍କ ସମେତ ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ, ସାହିତ୍ୟାୟନର ମୁଖ୍ୟ ଡକ୍ଟର ହୃଷିକେଶ ମଲ୍ଲିକ ପ୍ରମୁଖ ଯୋଗଦେଇ ସଠିକ୍ ଖବର, ବାସ୍ତବ ସମସ୍ୟା କିଭଳି ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆମେ ବର୍ତ୍ତମାନ 48 ବର୍ଷରେ ଧରିତ୍ରୀ ପଦାର୍ପଣ କରିଛି ଏବଂ ଆଉ 2ଟା ବର୍ଷ ଭିତରେ 50 ବର୍ଷ ବା ସ୍ୱର୍ଣ୍ଣ ଜୟନ୍ତୀ ଆମେ ପାଳନ କରିବୁ। ଧରିତ୍ରୀର ସତ୍ୟ, ନିରପେକ୍ଷ ଏବଂ ଅନୁସନ୍ଧାନମୂଳକ ଖବର କେବଳ ଯେ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ମଧ୍ୟ ବହୁତ ଲୋକାଦୃତ। ଧରିତ୍ରୀ ସବୁବେଳେ ଏକ ନିଆରା ଖବରକାଗଜ, ସେ ତାର ସ୍ୱତନ୍ତ୍ରତା ଆଗରୁ ଯେମିତି ଥିଲା ବର୍ତ୍ତମାନ ଏବେ ବହୁତ ବଢ଼ିଛି। ସମସ୍ତଙ୍କ ପ୍ରଚେଷ୍ଟା ଧରିତ୍ରୀ ଆହୁରି ଆଗକୁ ବଢ଼ିବ ଏବଂ ଧରିତ୍ରୀର ସ୍ୱତନ୍ତ୍ରତା ଯେଉଁ ରହିଛି ଆଉ ଆମେ ଚେଷ୍ଟା କରୁ ଧରିତ୍ରୀର ସ୍ୱତନ୍ତ୍ର ପ୍ରତି ଧ୍ୟାନ ଦେବା ପାଇଁ।